उपनिर्वाचन पई जमुछि प्रचार मुख्यमंत्री को वर्चुअल बना बीजेपी रो ग्राउंड शो मुख्यमंत्री नवीन पटनायक वर्चुअल रैली माध्यम रे उद्बोधन देतिबा बेले आज बीजेपी रो हेवीवेट नेता माने ग्राउंड रे रोड शो करिवे बालेश्वर रूपसारे ज्वेल ओराम टाउन रे केंद्र मंत्री प्रताप चंद्र सडंगी विरोधी दल नेता प्रदीप नायक बुढ़ा बळंगरे सांसद बसंत पंडा टाउन रे पूर्वतन डीजी तथा बीजेपी नेता प्रकाश मिश्र पूर्वतन खारबल स्वाई और पूर्वतन मुख्यमंत्री गिरिधर गमांग समेत बारोटी स्थान रे आज बीजेपी पक्षर रोड शो कर तेबे उपनिर्वाचन पाई बालेश्वर जमुछि प्रचार मुख्यमंत्री वर्चुअल बनाम बीजेपी रो ग्राउंड शो मुख्यमंत्री नवीन पटनायक वर्चुअल रैली माध्यम रे उद्बोधन देउथवा बळे आज बीजेपी रो हेवीवेट नेता ग्राउंड रे रोड शो करिवे बालेश्वर रूपसारे ज्वेल ओराम टाउन रे केंद्र मंत्री प्रताप चंद्र षडंगी विरोधी दल नेता प्रदीप नायक बुढ़ा बळंगरे सांसद बसंत पंडा एवं टाउन रे पूर्वतन डीजी तथा बीजेपी नेता प्रकाश मिश्र पूर्वतन मंत्री बा खारबल स्वाई एवं पूर्वतन मुख्यमंत्री गिरिधर गमांग समेत बारोटी स्थान रे आज बीजेपी पक्षर रोड शो कर अधिक खबर पाई आम सहित सीधासलख जोड़ी आम प्रतिनिधि रोशन जोड़ी रोशन वर्तमान बालेश्वर रे निर्वाचन प्रचार परिवेश किभली रही प्रत्येक दल जमीक देखा मुख्य दल गुड़िक रही कांग्रेस बीजेडी बीजेपी एम शिविर स्थिति कौन वर्तमान देखो निश्चित भाव में चिन्मयी धीरे धीरे प्रचार जी जमीवे लगी नेता घर को घर बुले माड़माड़ प्रचार करपाखि आम जदि कह बीजेडी षाठी सतुरी विधायक बर्तमान डेरा पकईंट बालेश्वर उपर एवं दस रु बार मंत्री बालेश्वर विभिन्न दायित्व नहीं कैंपेनिंग दायित्व नहीं बीजेडी बीजेडी आम जदि देखा सबू केन्द्रमंत्री प्रताप षडंगी सहित विरोधी दल नेता प्रदीप्त नायक और विरोधी दल उपनेता विष्णु सेठी यह सहित बीजेडी अन्य विधायक एवं पूर्वतन पुलिस डीजी प्रकाश मिश्र एवं अन्य जो मैंने भी नेता मान्यवर नेता रही समस्ते वर्तमान दायित्व नहीं बीजेपी रो होम टू होम कैंपेनिंग होती डोर टू डोर बोली कैंपेनिंग करा जे प्रार्थी रही सी घर को घर बोली प्रार्थी करते कांग्रेस जदि देखा कांग्रेस आज विधायक सुरेश कुमार राउतराय विभिन्न अंचल बुले प्रचार करार कार्यक्रम रही सहित विधायक संतोष सिंह सालुजा और विधायक अधिराज पाणिग्राही एम सहित बुले प्रचार करेंगे तारा प्रसाद बाहिनी और प्रदीप माझी अच्छा से आम देखुलू गत काली विभिन्न अंचल बुले प्रचार करते कि ग्राउंड रिति स्थिति आम जदि देखा विशेषकर बर्तमान बीजेडी और बीजेपी भितर हेवी टक्कर हाँ जाऊँगी कारण सहर को छाड़देले विभिन्न पंचायत गुड़िक कंग्रेस स्थिति एतटा भल ना और कंग्रेस को एत भोट जाऊना कारण अधिकांश जेहेतु ये बीजेपी पूर्व रनिंग विधायक थे समर्थन अधिक रोचे विभिन्न पंचायत मैं आम बुले लोकों जहाँ भ्यू नौलु बीजेपी प्रति भल समर्थन रही समस्त जहाँ मत रही बड़ कथा हूँ आज मुख्यमंत्री वर्चुअल रैली माध्यम संबोधन करेंगे पूर्व आप देखि चिन्मयी मुख्यमंत्री जितेबाला बस जोगे प्रचार करती कि निजे पड़िया को ओह्ल से माहौल कि अलग रही है कि वर्चुअल रैली जितेबाला होकु कि भाव में ग्रहण करा गोटे बड़ प्रश्न सृष्टि जितेबाला बीजेडी सुप्रीमो वर्चुअल रैली करते बीजेपी सबू हेवीवेट वर्तमान ग्राउंड में पहुंची सारी सकाल आम देखुलू सका पाखापाखि सातटा बेले जे कलाहांडी सांसद रही बसंत पंडा सी विभिन्न घर को घर बुले प्रचार करते भाव में विरोधी दल नेता कथ कहतु कि केन्द्रमंत्री प्रताप षडंगी कथ कहतु समस्ते प्रचार में जोरसोर भाव में लगि रही विभिन्न पंचायत बुले प्रचार कर सबुठ बड़ मुद्दा रोचे कि भाव में केन्द्रीय योजना गुड़िक बालेश्वर ठीक भाव में पहुंची पार और जेहेतु पूर्व 2019 साधारण निर्वाचन में एठाकार बासी बीजेपी को भोट दे जयुक्त करते वर्तमान जेहेतु
ତାଙ୍କର ଦେହାନ୍ତ ହୋଇସାରିଛି ଏବଂ ତାଙ୍କ ବଦଳରେ ତାଙ୍କ ପୁଅଙ୍କୁ ଭୋଟ ଦେଇ ସମସ୍ତେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ବିକାଶକୁ ଆଗକୁ ନିଆଯିବ ଏବଂ ଯେତେବେଳେ ବିକାଶର ମୁଦ୍ଦା ହେଉଛି ନିଶ୍ଚିତ ଭାବରେ ତିନୋଟି ଯାକ ରାଜନୈତିକ ଦଳ ବିକାଶକୁ ପ୍ରଥମ ମୁଦ୍ଦା କରିଛନ୍ତି କିନ୍ତୁ ଏହି ସ୍ଥିତିରେ ଆମେ ଯଦି ଦେଖିବା କାଲି ମଧ୍ୟ ମୁଁ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲି ଯେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ହୁଏତ ବିଜେଡ଼ି ପାଇଁ କିଛି ବ୍ୟାକ୍ଫୁଟ୍ର କାରଣ ପାଲଟିପାରେ କାରଣ ଲୋକଙ୍କର ଯାହା ମତ ଥିଲା ପୂର୍ବରୁ ଯିଏ ବିଧାୟକ ଥିଲେ ଜୀବନ ପ୍ରଦୀପ ଦାସ ତାଙ୍କ ସପକ୍ଷରେ ସିଏ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଉ ନାହାନ୍ତି ପ୍ରଚାର ପାଇଁ ଓହ୍ଲାଉ ନାହାନ୍ତି ଯାହା କୁହାଯାଉଛି କିଛି ଗୋଷ୍ଠୀ କନ୍ଦଳ ରହିଛି ତାଙ୍କ ଭିତରେ କିଛି ଅସନ୍ତୋଷ ରହୁଛି ଏବଂ ପୂର୍ବରୁ ଯେତେବେଳେ ଲୋକ ପ୍ରକାଶ କରୁଛନ୍ତି ଯେ ଆମେ ତିନି ଥର ତାଙ୍କୁ ଭୋଟ ଦେଇ ବିଧାୟକ କରିଥିଲୁ କିନ୍ତୁ ଏବେ ବର୍ତ୍ତମାନ ସିଏ ଆମ ପାଖକୁ ଆସୁନାହାନ୍ତି ବିଜେଡ଼ି ନେତା କହୁଛନ୍ତି ଯେ ସିଏ ପ୍ରଚାର ପାଇଁ ଆସିଲେ ଭୋଟ ମାଇନସ୍ ହେବ ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗୋଷ୍ଠୀ କନ୍ଦଳକୁ ନେଇ ବିଜେଡ଼ି କିଛିଟା ପଛୁଆ ରହିଯାଇଛି ବିଜେପି ନିଜର ସମସ୍ତ ବଳ ଲଗାଇ ଦେଇଛି ନିର୍ବାଚନ ପ୍ରଚାରରେ ତେବେ ଭର୍ଚୁଆଲ୍ ରାଲି କେତେ ଇଫେକ୍ଟ ପଡ଼ିବ ଯେଉଁ ସ୍ଥିତିରେ ବିଜେପିର ସବୁ ନେତା ଗ୍ରାଉଣ୍ଡରେ ଅଛନ୍ତି କଂଗ୍ରେସର ମଧ୍ୟ ଯେତିକି ନେତା ଅଛନ୍ତି କିଛି କିଛି ନେତା ବିଧାୟକ ଯେଉଁ ପାଞ୍ଚ ଜଣ ରହିଛନ୍ତି ସେମାନେ ବି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ତେଣୁ ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଭର୍ସେସ୍ ଭର୍ଚୁଆଲ୍ ରାଲି ବ୍ୟାଟଲ୍ ନିହାତି ଭାବରେ ଗୋଟେ ମହାସମର ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି କଥା ହେଉଛି ଆପଣ ଜାଣିଥିବେ ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଅନେକ ନଜର ରହିଛି ଯେ ଆପଣ ଯେତେବେଳେ ପ୍ରଚାର ମଇଦାନ ଚାଲେ ସେତେବେଳେ ଭୋଟରଙ୍କ ମୁଡ୍ କିଛି ଅଲଗା ଥାଏ ଏବଂ ଭୋଟ ବାଲାଟ ପେପରରେ ଯେତେବେଳେ ସେମାନେ ଭୋଟ ମତଦାନ କେନ୍ଦ୍ରକୁ ଯାଆନ୍ତି ସେତେବେଳେ ମଧ୍ୟ କିଛି ପରିବର୍ତ୍ତନ ଘଟେ କ'ଣ ଲାଗୁଛି ଏଥର ନିଶ୍ଚିତ ଭାବରେ ଦେଖନ୍ତୁ ଯେତେବେଳେ ପ୍ରଚାରରେ ଗୋଟେ ଭୋଟରଙ୍କର ମୁଡ଼୍ ଅଲଗା ଥାଏ କିନ୍ତୁ ବ୍ୟାଲଟ୍ ବାକ୍ସରେ ଭୋଟ ଦେଲାବେଳକୁ ସେ ମୁଡ଼୍ ବଦଳି ଯାଇଥାଏ ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହୁଛି ଆମେ ଯାହା ବିଭିନ୍ନ ଲୋକଙ୍କଠୁ କାଲି ମଧ୍ୟ ପଚାରି ବୁଝିଥିଲୁ ଯେ ସବୁ ଲୋକ ଗୋଟେ ପ୍ରକାର ମନସ୍ଥ କରିସାରିଛନ୍ତି ସେମାନେ କାହାକୁ ଭୋଟ୍ ଦେବେ ସେ ବିଜେପି କଥା କୁହନ୍ତୁ କିମ୍ବା ବିଜେଡ଼ି କଥା କୁହନ୍ତୁ ସମସ୍ତେ ମନସ୍ଥ କରିସାରିଛନ୍ତି ସେମାନେ କାହାକୁ ଭୋଟ୍ ଦେବେ କାହାକୁ ବିଜୟୀ କରିବେ ତେଣୁ ଯେଉଁ ପୂର୍ବରୁ କୁହାଯାଉଥିଲା ବିଭିନ୍ନ ପ୍ରକାର ବିଜେଡ଼ି ପକ୍ଷରୁ ବହୁ ଜିନିଷ ବଣ୍ଟା ଯାଉଛି ର ଅଭିଯୋଗ ଆସୁଥିଲା ଏବଂ ନିଶ୍ଚିତ ଭାବରେ ମତଦାନ ଯେବେ ଚାଲିବ ସେବେ ହିଁ ଜଣାପଡ଼ିବ ବା ଯେବେ ଫଳାଫଳ ଘୋଷଣା ହେବ ସେବେ ହିଁ ଜଣାପଡ଼ିବ ଯେ ବାସ୍ତବିକ ଭାବରେ ଭୋଟରଙ୍କ ମନ କିଏ ଜିତିଛି ଏବଂ ଭୋଟରମାନେ କାହା ମୁଣ୍ଡରେ ସୁନା କଳସୀ ଢାଳିଛନ୍ତି ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ ତେବେ ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ନିର୍ବାଚନୀ ପ୍ରଚାରର ମାହୋଲ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ସୁଶାନ୍ତ ଜାଣିବାକୁ ଚାହିଁବା ବର୍ତ୍ତମାନ ତିର୍ତ୍ତୋଲରେ କ'ଣ ଦେଖୁଛନ୍ତି ନିର୍ବାଚନୀ ପ୍ରଚାରର ମାହୋଲ ନିଶ୍ଚିତ ଭାବେ ଚିନ୍ମୟୀ ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି ତିର୍ତ୍ତୋଲ ମାନେ ତିର୍ତ୍ତୋଲ ଏହି ନିର୍ବାଚନ ମଣ୍ଡଳୀ ଏହି ଉପନିର୍ବାଚନକୁ ନେଇ ଏକ ପ୍ରକାର ସରଗରମ ହୋଇଯାଇଛି ଏବଂ ଏଠି ଏକ ପ୍ରକାର ତିନିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି ପ୍ରଥମରୁ ଆପଣ ତିନି ପକ୍ଷରୁ ଯଦି ଦେଖିବେ ତିନି ଜଣ ଯେଉଁ ରହିଛନ୍ତି ପ୍ରାର୍ଥୀ ତିନିଟି ଯେଉଁ ପ୍ରମୁଖ ଦଳର ତା ମଧ୍ୟରୁ କେବଳ ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି ରାଜକିଶୋର ବେହେରା ଯିଏକି ତାଙ୍କ ପାଖରେ ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରହିଛି ଅନ୍ୟ ଦୁଇ ଜଣ ଯାହାକୁ ଦେଇଛି ଆପଣ କଂଗ୍ରେସ କଥା କୁହନ୍ତୁ ଯେ ହିମାଂଶୁ ଭୂଷଣ ମଲ୍ଲିକ ଯିଏ ରହିଛନ୍ତି ସିଏ ବି ଜଣେ ନବାଗତ ତା ସହିତ ଯିଏ ବିଜେଡ଼ି ପକ୍ଷରୁ ଆସିଛନ୍ତି ବିଜୟ ଶଙ୍କର ଦାସ ଯିଏକି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ସିଏ ବି ଜଣେ ନବାଗତ ତେଣୁ ତିନି ଜଣଙ୍କ ଲଢ଼େଇ ଏକ ତ୍ରିମୁଖୀ ଲଢ଼େଇ ହେବ ବୋଲି ଲୋକମାନେ ଆଶା ରଖିଛନ୍ତି ତାପରେ ନେତାମନ୍ତ୍ରୀମାନେ ଆସୁଛନ୍ତି ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ଭିକ୍ଷା କରୁଛନ୍ତି ପ୍ରଥମରୁ କଂଗ୍ରେସ କଥା ଦେଖିବା କଂଗ୍ରେସରୁ ପ୍ରଥମେ ମାନେ କହିବାକୁ ଗଲେ ଯେଉଁ ପ୍ରଚାରର ମଙ୍ଗ ଧରିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ବୈଠକ ଗୁଡ଼ା କରୁଛନ୍ତି ତା ସହିତ ରାଲି ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଅନ୍ୟପକ୍ଷରେ ଯଦି କହିବା ଅନ୍ୟ ଯଦି କଂଗ୍ରେସ ନେତା ମଧ୍ୟ ଦେଖିବା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଭିନ୍ନ ସ୍ଥାନରେ ଯାଇକି କଂଗ୍ରେସ ପକ୍ଷରୁ ପ୍ରଚାର କରୁଛନ୍ତି ଏବଂ ନିଜେ ଯିଏ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ସେ ମଧ୍ୟ ଏକ ପ୍ରକାର କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ସେହିପରି ବିଜେପି କଥା ଦେଖିବା ବିଜେପି ପାଇଁ ଆମେ ଯଦି ଦେଖିବା କିଛି ଦିନ ପୂର୍ବରୁ କେଭି ସିଂହଦେଓ ଯିଏ ରହିଥିଲେ ସିଏ ମଧ୍ୟ ଆସିଥିଲେ ବିଭିନ୍ନ ସ୍ଥାନରେ ମଧ୍ୟ କର୍ମୀ ସମ୍ମିଳନୀ କରିଥିଲେ ସେହିପରି ଯଦି କହିବା ପ୍ରକାଶ ବେହେରାଙ୍କ କଥା କହିବା ପ୍ରକାଶ ବେହେରା ମଧ୍ୟ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ସେହିଭଳି ଯିଏ ରହିଛନ୍ତି ବିଜେପିର ଘୁମସୁର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି ଏବଂ ବିଜେପି ପାଇଁ ମଧ୍ୟ ଭୋଟ୍ ଭିକ୍ଷା କରୁଛନ୍ତି ଅନ୍ୟପକ୍ଷରେ ବିଜେଡ଼ି କଥା କହିବା ବିଜେଡ଼ିଙ୍କ ପାଇଁ ଯେଉଁ ରହିଛନ୍ତି ହେଭିୱେଟ୍ କ୍ୟାମ୍ପେନର ମାନେ ରହିଛନ୍ତି ଯେପରିକି ଆପଣ ଦେଖୁଥିବେ ଯେ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ ପ୍ରଚାର କରିଥିଲେ ଅନ୍ୟପକ୍ଷରେ ଯେଉଁ ରହିଛନ୍ତି ରଘୁନାଥପୁର ବ୍ଲକ ଦାୟିତ୍ୱରେ ରହିଛନ୍ତି ସଞ୍ଜୟ ଦାସ ବର୍ମା ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି ତା ସହିତ ବିଭିନ୍ନ ବୈଠକ ମଧ୍ୟ କରୁଥିବା ଦେଖିବାକୁ ମଧ୍ୟ ମିଳିଛି ସେହିପରି ଯିଏ
ରହିଛନ୍ତି ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ସାଂସଦ ଯିଏ ରହିଛନ୍ତି ସେ ରାଜାଶ୍ରୀ ମଲ୍ଲିକ ସିଏ ମଧ୍ୟ ମାନେ ବିଜେଡି ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ନିହାତି ଭାବେ କହିବାକୁ ଗଲେ କୋଉ ଦଳ ପକ୍ଷରୁ କିଭଳି ଭାବରେ ନିର୍ବାଚନୀ ପ୍ରଚାରକୁ ବା ନିର୍ବାଚନୀ ପ୍ରଚାର ମଇଦାନରେ କେଉଁମାନେ ଓହ୍ଲାଇଛନ୍ତି ଏକଥା ତ ଆପଣ ଯାହା ବିଶ୍ଳେଷଣ କରୁଥିଲେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହିଛି ତିର୍ତ୍ତୋଲରେ। ନିହାତି ଭାବେ ଗୋଟେ କଥା କହିବା ପୂର୍ବରୁ ଯଦି ଦେଖିବା ଯେଉଁଟା 2019 ଇଲେକ୍ସନ୍ 2019 ଇଲେକ୍ସନ୍ରେ ଏଠାରୁ ବିଜୟ ହୋଇଥିଲେ ବିଷ୍ଣୁ ଦାସ ଏବଂ ପାଖାପାଖି 40,000 ପାଖାପାଖି ଭୋଟରେ ବ୍ୟବଧାନରେ ସିଏ ବିଜେପି ପ୍ରାର୍ଥୀ ଯିଏ ଥିଲେ ରମାକାନ୍ତ ଭୋଇ ତାଙ୍କୁ ପରାସ୍ତ କରି ବିଜୟ ହୋଇଥିଲେ। କିନ୍ତୁ 2019ର ଯେଉଁ ଥିଲା ଇଲେକ୍ସନ୍ ମାହୋଲ ଏବଂ 2020ର ଯେଉଁ ଇଲେକ୍ସନ୍ ମାହୋଲ ଏକ ପ୍ରକାର ଭିନ୍ନ ରହିଛି, କାହିଁକିନା ବର୍ତ୍ତମାନ ଆପଣ ଯାଆନ୍ତୁ ଯେଉଁ ଅଞ୍ଚଳକୁ ଯିବେ ଲୋକ ବିଭିନ୍ନ ପ୍ରକାର ସମସ୍ୟା କଥା କହୁଛନ୍ତି। ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଯେତେବେଳେ 2019 ଇଲେକ୍ସନ୍ ଆସିଥିଲା ନେତାମାନେ ଆସିଥିଲେ ମନ୍ତ୍ରୀମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଗଦା କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ଉପନିର୍ବାଚନ ଆସିଛି, ପୁଣି ସେମିତି ନେତା ଆସୁଛନ୍ତି ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କିନ୍ତୁ ସେମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ ତାଙ୍କର ଯାହା କାର୍ଯ୍ୟ ରହିଛି ବିଭିନ୍ନ ସମସ୍ୟା ରହିଛି ଅଞ୍ଚଳମାନଙ୍କରେ, ବିଶେଷ ଭାବରେ କେଉଁଠି ରାସ୍ତା ସମସ୍ୟା ରହିଛି, ଅନ୍ୟ କେଉଁଠି ପାନୀୟ ଜଳ ସମସ୍ୟା ରହିଛି, ଅନ୍ୟ କେଉଁଠି ଚାଷୀମାନେ ମଧ୍ୟ ସେମାନଙ୍କ ଜଳ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନି ଏବଂ ଚାଷ ଜମି ନଷ୍ଟ ହୋଇଯାଉଛି ବୋଲି ସେମାନେ ଏକ ପ୍ରକାର ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କ ଏକ ପ୍ରକାର ଯାହା ସବୁ ସମସ୍ୟା ରହିଥିଲା ସେସବୁ ସମାଧାନ ହୋଇପାରୁନି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଦେଖିବାକୁ ମିଳିବ, ଆପଣ ଦେଖୁଥିଲେ କିଛିଦିନ ତଳେ ଯେଉଁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆସିଥିଲେ ଏବଂ ଖଇରୀ ଅଞ୍ଚଳରେ ଯେଉଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଥିଲା ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସି ବିଜେପିରେ ଯୋଗଦାନ କରୁଥିଲେ। ବିଶେଷ ଭାବରେ ସେହି ଖଇରୀ ଅଞ୍ଚଳର 4 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ମଧ୍ୟ ଆସି ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପିକୁ ଆହୁରି ମଜବୁତ ମଧ୍ୟ ସେହି ଅଞ୍ଚଳରେ କରିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ମିଳୁଥିଲେ ଦିନକୁ ଦିନ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ବିଜେପିରେ ଯୋଗଦାନ କରୁଛନ୍ତି ଏବଂ ବିଜେପିର ଶକ୍ତି ସାମର୍ଥ୍ୟ ମଧ୍ୟ ବୃଦ୍ଧି କରୁଛନ୍ତି। ସେହିପରି ଅନ୍ୟ ଦଳମାନେ ମଧ୍ୟ ଦେଖିବା ଅନ୍ୟ ଦଳମାନେ ସେମାନଙ୍କ ଷ୍ଟାର କ୍ୟାମ୍ପେନର ନେଇ ବାସ୍ତବିକ ଭାବରେ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ସବୁଠି ମହବା ସବୁଠି ସରଗରମ ରହିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ବାସ୍ତବିକ ଭାବରେ ଭୋଟରମାନଙ୍କୁ କିଏ ଆକୃଷ୍ଟ କରୁଛି ଏହା ହିଁ କେବଳ ଫଳାଫଳ ଉପରେ ହିଁ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।